ତେଜିଲା ଜଙ୍ଗଲ ନିଆଁ ରାଜନୀତି କ୍ଷେତ୍ର ପରିଦର୍ଶନରେ ଗଲା ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବା ସହ ରାଜ୍ୟ ସରକାର ଦେଉଥିବା ତଥ୍ୟ ଉପରେ ଅନୁଧ୍ୟାନ କରିବ ଦଳ। ଭଦ୍ରକ ଗ୍ରାମାଞ୍ଚଳ ମହଲା ସାହିରେ ଅଘଟଣ, ଘରେ ନିଆଁ ଲାଗି ମା ଜୀବନ୍ତ ଦଗ୍ଧ, 10 ବର୍ଷର ଝିଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଗଜପତିରେ ଭୂତ ନାଁରେ ଆସୁଛି ବିଜୁଳି ବିଲ୍। ଏସ୍ କରୋଡ଼ା ସିଂ ଗାଁରେ ବକେୟା ବିଜୁଳି ବିଲ୍କୁ ନେଇ ସପ୍ତାହେ ହେଲାଣି ଅନ୍ଧାରରେ ଗାଁ ଲୋକେ, ମୃତ ଲୋକଙ୍କ ସହ ବାହାର ଗାଁ ଲୋକଙ୍କ ନାଁରେ ତାଲିକା। ନିଜେ ଖେଳୁଥିବା ଗାତରେ ଫସଲା ଆନ୍ଧ୍ର। ସାଲୁର ବ୍ଲକର 18 ଖଣ୍ଡ ଗାଁ ଓଡ଼ିଶାରେ ମିଶିବାକୁ ଦେଲେ ଧମକ, ଜନସଭାରେ ଆନ୍ଧ୍ର ବିରୋଧରେ ବିଶୋଦ ଗାର, ବିଜେପି ନେତା ଜୟରାମ ପାଙ୍ଗି କହିଲେ ଦୟନୀୟ ସ୍ଥିତିରେ କୁଡ଼ମା ପଞ୍ଚାୟତବାସୀ। ମହାରଥୀ ପରିବାରକୁ ହିଁ ବିଜେଡି ଟିକେଟ, କିଏ ପାଇବ ଟିକେଟ, ମା ପ୍ରତିଭା ନା ପୁଅ, ରୁଦ୍ର ବଢ଼ିଲା ସସ୍ପେନ୍ସ। ସେପଟେ ନୂଆ ଶାସନ ପଞ୍ଚାୟତ ଉପନିର୍ବାଚନରେ ବାଜିମାତ ପରେ ବିଜୟୀ ନେଇ ବିଜେପି ଆଶାବାଦୀ। ଇତିହାସ ପାଲଟିବ କି ଏବ ଅସ୍ତିତ୍ୱ ହରାଇବାକୁ ବସିଲାଣି ପଶ୍ଚିମ ଓଡ଼ିଶାର ପ୍ରମୁଖ ନଦୀ। ମାର୍ଚ୍ଚ ଆରମ୍ଭରୁ ଉତ୍କଟ ହେଲାଣି ସୁନ୍ଦରଗଡ଼ବାସୀଙ୍କ ଜଳକୁଷ୍ଠ, ଏପଟେ ଅଚିନ୍ତା ନିଦ୍ରାରେ ରାଜ୍ୟ ସରକାର। ଆଉ ଜଣେ ସାଲବେଗ, କଟକର ସମଦ ଚାଚାଙ୍କ କଣ୍ଠରୁ ବାହାରୁଛି ମହାପ୍ରଭୁଙ୍କ ପାଇଁ ଭକ୍ତିପୂତ ଭଜନ। ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ବର୍ଷାଙ୍କ ପ୍ରୟାସ, ପ୍ରେମାନନ୍ଦଙ୍କ ଷ୍ଟୁଡିଓରେ ରେକର୍ଡ ହେଲା ସଙ୍ଗୀତ। ଏବଂ ଆଜି ଅହମଦାବାଦରେ ଭାରତ ଇଂଲଣ୍ଡ ଦ୍ୱିତୀୟ T20 ଟିମ୍ ସିରିଜକୁ ଫେରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗତ ମ୍ୟାଚ୍ରେ ଇଂଲଣ୍ଡରୁ 8 ୱିକେଟ୍ରେ ପରାସ୍ତ ହୋଇଥିଲା ଦଳ।